ମାନେ ଆସ ଆଜି ଦୁଇକ ପଣିକିଆ ମାଧ୍ୟମରେ 30ଟି ଜିଲ୍ଲାର ନାମ ଜାଣିବା। ସମ୍ବଲପୁର ଝାରସୁଗୁଡ଼ା ଗଞ୍ଜାମରେ ଭାଇ ଦୁଇ ଦୁଗୁଣେ ଚାରି ନୟାଗଡ଼ ଦେବଗଡ଼ ମାଲକାନଗିରି ଦୁଇ ତିରି ଛଅ ଗଜପତି ପୁରୀ କୋରାପୁଟ ବଲାଙ୍ଗୀର ଗଜପତି ପୁରୀ କୋରାପୁଟ ଦୁଇ ପଞ୍ଚା ଦଶ କଳାହାଣ୍ଡି ସୋନପୁର କନ୍ଧମାଳ ଘୋଷ 212 କେନ୍ଦ୍ରାପଡ଼ା ବାଲେଶ୍ୱର ଜଗତସିଂହପୁର 214 ଯାଜପୁର ଭଦ୍ରକ କଟକ ବୌଦ୍ଧ 216 ରାୟଗଡ଼ା କେନ୍ଦୁଝର ଖୋର୍ଦ୍ଧା ଢେଙ୍କାନାଳ 218 ବରଗଡ଼ ନୂଆପଡ଼ା ନବରଙ୍ଗପୁର 210 ସୁନ୍ଦରଗଡ଼ ମୟୂରଭଞ୍ଜ ବଡ଼ ଜିଲ୍ଲା ଯୋଡ଼ିଏ। କ୍ଷେତ୍ରଫଳରେ ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ସୁନ୍ଦରଗଡ଼। କ୍ଷେତ୍ରଫଳରେ ସବୁଠାରୁ ସାନ ଜିଲ୍ଲାର ନାମ? ଜଗତସିଂହପୁର। କ'ଣ? ଆଚ୍ଛା, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଗଞ୍ଜାମ। କେଉଁ ଜିଲ୍ଲାରେ ସବୁଠାରୁ କମ୍ ଲୋକ ବସବାସ କରନ୍ତି? ଥ୍ୟାଙ୍କ ୟୁ।